ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Happy Raja to all of you. Raja ତ ସରିଗଲାଣି, ହେଲେ ମୋ ଭିଡ଼ିଓ ପୋଷ୍ଟ କରିବାରେ ଟିକେ ଲେଟ୍ ହେଇଗଲା। ଆମେ ଭୁବନେଶ୍ୱରରୁ ଆସି ପହଞ୍ଚି ଯାଇଥିଲୁ କୋରାପୁଟରେ। ଆସି ପହଞ୍ଚିବା ପରେ ପ୍ରଥମେ ଆମେ ବାହାରି ଯାଇଥିଲୁ ମହାଦେବଙ୍କ ଦର୍ଶନ ପାଇଁ, ମାନେ ଗୁପ୍ତେଶ୍ୱର ମନ୍ଦିରକୁ। ସହର ବଜାରରେ ରହୁଥିବା ଲୋକମାନଙ୍କୁ ଏ ଲୋକେସନ କେତେ ଯେ ଭଲ ଲାଗେ, ଆପଣ ଭିଡ଼ିଓ ଦେଖି ନିହାତି ବୁଝିପାରୁଥିବେ। କୋରାପୁଟ ମୁଁ ପ୍ରଥମ ଥର ଆସିଥିଲି, ହେଲେ ଏ ଲୋକେସନ ଦେଖିଲା ପରେ ଭାବିଲି ଏତେ ଦିନ ହେଲା ମୁଁ ଏ ଜାଗାକୁ ନ ଆସି କେମିତି ରହିଥିଲି। ସତରେ ସାଙ୍ଗମାନେ, ମୋ କଳ୍ପନାଠୁ ବହୁତ ବାହାର ଥିଲା ଏ ପ୍ରକୃତିର ସୁନ୍ଦର। ଲାଗୁଥିଲା ଯେମିତି ସବୁଯାକ ପ୍ରକୃତି ଏଇଠି ଓଜାଡ଼ି ହେଇ ପଡ଼ିଛି କି। କିଛି ବାଟ ଗଲା ପରେ ମୋ ଆଖି ଆଗରେ ପଡ଼ିଗଲା ଗୋଟେ ଛୋଟ ଦୋକାନ, ଆଉ ସେଠି ମିଳୁଥିଲା ବଡ଼ ବଡ଼ ଜିଲାପି। ଜିଲାପିର ସାଇଜ ଏତେ ବଡ଼ ଥିଲା, ଜଣେ ଗୋଟେ ହିଁ ଖାଇପାରିବ। ଆଉ ସେ ଦୋକାନ ସାମ୍ନାର ଭିଉ ତ ଆପଣମାନେ ଦେଖିପାରୁଥିବେ। ମୁଁ ଆମ ଦି ଜଣଙ୍କ ପାଇଁ ନେଇ ଆସିଲି ଦିଟା ଜିଲେପି, ଆଉ ଏ ନେଚର ସହିତ ଏନ୍ଜୟ କରୁଥିଲୁ। ସହର ବଜାରର ଏ ବଡ଼ ବଡ଼ ବିଲ୍ଡିଂ, ଗାଡ଼ି ମଟର, ଚିକଣ ଚାକଚକ୍ୟ ରାସ୍ତା ଏ ପ୍ରକୃତି ସାମ୍ନାରେ ମତେ ଲାଗିଲା କିଛି ବି ନୁହଁ। ସତରେ ସାଙ୍ଗମାନେ, ଏ ଜାଗାକୁ ଦେଖିକି ପେଟ ପୁରି ଯାଉଥାଏ ଆଉ ଭୋକ ବି। ଯେମିତି କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେତେ ଯେତେ ଆଗକୁ ଯାଉଥିଲୁ, ସେତେ ସେତେ ଏକ୍ସାଇଟମେଣ୍ଟ ବଢି ଚାଲିଥିଲା। ଚାରିଆଡେ ଖାଲି ପାହାଡ ଆଉ ଗଛ, ପୁରା ଗ୍ରୀନି ଗ୍ରୀନି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଥାଏ ସେ ଭ୍ୟୁ। ଜଷ୍ଟ ଇମାଜିନ୍, ଯଦି ପ୍ରଭୁଙ୍କ ପାଖକୁ ଗଲାବେଳେ ଏତେ ସୁନ୍ଦର ରାସ୍ତା ଦେଇ ଆମେ ଯାଉଛୁ, ଯୋଉଠି ପ୍ରଭୁ ନିଜେ ସ୍ୱୟଂ ଅଛନ୍ତି, ସେ ରାସ୍ତା କେମିତି? ଏଇ ଜାଗାଟା ଥିଲା ପୁରା ପାହାଡ ମଝିରେ, ପାହାଡକୁ କଟା ହେଇକି ମଝିରେ ରାସ୍ତା ଯାଇଛି। ଏତେ ସୁନ୍ଦର ଲାଗୁଥାଏ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଦିପଟେ ପାହାଡ ଆଉ ମଝିରେ ରାସ୍ତା, ପୁରା ଜଷ୍ଟ ଇମାଜିନ୍। ଆଉ ଏଇ ରାସ୍ତାଟା ଆମେ ପୁରା ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ହିଁ ଯାଉଥିଲୁ। ଗାଡ଼ି ବିଲକୁଲ ବି ଅନ୍ ନଥିଲା ଆଉ ଅଟୋମେଟିକ୍ ଗାଡ଼ି ଗଡ଼ି ଚାଲିଥିଲା ରାସ୍ତା। ମାନେ ମୁଁ କହିବି ପାରୁନି। ସେ ମତେ ଗୋଟେ ଜିନିଷ ଲାଗିଲା, ଏ ଜାଗାରେ ଯଦି ଆପଣ କାରରେ କି ବସରେ ଯାଉଛନ୍ତି, ସେତିକି ଏନ୍ଜୟ କରିପାରିବେନି ଯଦି ଆପଣ ବାଇକରେ ନ ଯାଉଛନ୍ତି। ବାଇକରେ ଗଲେ ହିଁ ତାର ମଜାଟା ଦି ଗୁଣା ବଢିଯିବ। ଆଉ ସେଠି ଦୋକାନ ବଜାର ପାଇବା ବହୁତ କଷ୍ଟ। ବହୁତ ବାଟ ଗଲା ପରେ, ମିନିମମ୍ ଆପଣ 4ରୁ 5 କିଲୋମିଟର କି 7-8 କିଲୋମିଟର ଗଲା ପରେ ଗୋଟେ ଦୋକାନ ପାଇବେ। ମାନେ ଯଦି ଆପଣ ସାଙ୍ଗରେ ପାଣି କିମ୍ବା କିଛି ଫ୍ରୁଟ୍ସ ସାଙ୍ଗରେ ନେଇକି ଯାଉଛନ୍ତି ତ ଦେନ୍ ଆପଣଙ୍କ ପାଇଁ ସୁବିଧା। କିନ୍ତୁ ସେଇଠି ଗୋଟେ ମତେ ପ୍ରୋବ୍ଲେମ ଲାଗିଲା, ଖାଇବା ପିଇବାରେ ଟିକେ ଅସୁବିଧା ହେଇପାରେ। କିନ୍ତୁ ଏ ନେଚର ସାମ୍ନାରେ ଖାଇବା ପିଇବାର କିଛି ବି ଇଚ୍ଛା ହିଁ ହବନି, ପେଟ ତ ଭରା ହିଁ ରହିବ। ସେମାନଙ୍କର ଷ୍ଟପେଜ ବି ଏତେ ସୁନ୍ଦର ଭାବରେ ଡେକୋର କରିଥିଲେ, ଆପଣ ବିଲିଭ୍ କରିପାରିବେନି। ଯେମିତି ଆଦିବାସୀ ମାନଙ୍କର ଯେମିତି ଷ୍ଟାଚ୍ୟୁ ହେଲା, ଆଉ ଛୋଟ ଛୋଟ ଟେବୁଲ ପକେଇକି ପୁରା ବହୁତ ସୁନ୍ଦର ଭାବରେ ତାଙ୍କ ଷ୍ଟପେଜ ଗୁଡ଼ା ସବୁ ରଖିଥିଲେ। ପୁରା ତଣ୍ଟି ଶୁଖିଗଲାଣି। ଲାଷ୍ଟ ଗୋଟେ ଦୋକାନ ପାଇଲୁ ଆଉ ସାଙ୍ଗେ ସାଙ୍ଗେ ଯାଇକି କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ ଇଏ ଆଉ ମୁଁ ମିଶିକି। ତାପରେ ବାହାରି ଗଲୁ ପ୍ରଭୁଙ୍କ ପାଖକୁ। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଗୁପ୍ତେଶ୍ୱର ମନ୍ଦିର ପାଖରେ। ସେଠି ଆପଣଙ୍କୁ ଭେରାଇଟି ପ୍ରକାର ଦୋକାନ ମିଳିଯିବ, ଯେମିତିକି ଠାକୁରଙ୍କ ପୂଜା ସାମଗ୍ରୀ ଆଉ ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍, କୋଲ୍ଡ ଡ୍ରିଙ୍କସ୍ ତ ମନ୍ଦିର ପାଖରେ। ଫାଇନାଲି ଆମେ ଆସି ପହଞ୍ଚି ଗଲୁ ମନ୍ଦିର ପାଖରେ। ପୁରା ମନର କୋହ ବାହାରି ଆସୁଥାଏ ଖାଲି ମନ୍ଦିରର ଦର୍ଶନ ପାଇକି। ତାହେଲେ ଆମେ ଆସି ପହଞ୍ଚିବା ଅଧଘଣ୍ଟା ଆଗରୁ ହିଁ ଠାକୁରଙ୍କ ପହଡ଼ ପଡ଼ିଯାଇଥିଲା। ଯେହେତୁ ଠାକୁରଙ୍କ ପହଡ଼ ଗୋଟେ ଘଣ୍ଟା ହିଁ ରହିବ, ତ ସେଥିପାଇଁ ମୁଁ ଭାବିଲି କି ଆଉ ଅଧଘଣ୍ଟା ଚାଲ ପାଖାପାଖି ଟିକେ ବୁଲି। ମନ୍ଦିରର 100 ମିଟର ଟିକେ ଦୂରରେ, ଆପଣ ବିଲିଭ୍ କରିପାରିବେନି, ସେ ଏତେ ସୁନ୍ଦର ଜାଗା, ପାହାଡ଼, ଗଛ ଆଉ ଝରଣା, ଏତେ ସୁନ୍ଦର ଲାଗୁଥିଲା ସେ ଭ୍ୟୁ। ଆପଣମାନେ ଭିଡ଼ିଓରେ ହିଁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଥିବ। ଟାଇମ୍ ଜଣା ବି ପଡ଼ିବନି ସେଠି। ଆପଣମାନେ ଗୋଟେ ଘଣ୍ଟା ପାର ହେଇଯାଇଥିବ, ହେଲେ ଆପଣ ଜାଣିପାରିବେନି କି ଏତେ ସମୟ ହେଲା ଆପଣ ସେଠି ଟାଇମ୍ କାଟିଲେଣି। ତାର ଭ୍ୟୁଟା ଜଷ୍ଟ ୱାଓ। ସେ ଜାଗାରେ ଫଟୋ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ପୁରା ବେଷ୍ଟ ଲୋକେସନ। ଆମେ ବି ଡେରି ନକରି ସାଙ୍ଗେ ସାଙ୍ଗେ ଫଟୋ ଭିଡ଼ିଓ ସୁଟ୍ କରିସାରିଲା ପରେ ମନ୍ଦିରର ପହଡ଼ ଖୋଲି ଯାଇଥିଲା ଆଉ ଆମେ ଦି ଜଣ ବାହାରି ପଡ଼ିଲୁ ପ୍ରଭୁଙ୍କ ଦର୍ଶନ। ଉପରକୁ ଗଲାବେଳେ ଛୋଟ ଛୋଟ ମାଙ୍କଡ଼ ଆପଣଙ୍କୁ ବହୁତ ହଇରାଣ କରିବେ, ମାନେ ରାସ୍ତା ଚଲେଇ ଦେବେନି। ଆଉ ମତେ ମାଙ୍କଡ଼ଙ୍କୁ ବହୁତ ଡର ଲାଗେ, ତ ସେଥିପାଇଁ ମୁଁ ପୁରା ଧୀରେ ଧୀରେ ସାଇଡ୍ ସାଇଡ୍କୁ ଅନେଇ ଅନେଇ ଉପରକୁ ଯାଉଥାଏ। ଆଉ ଏତେ ଛୋଟ ଛୋଟ, ପୁରା କୁନି କୁନି ମାଙ୍କଡ଼ ଗୁଡ଼ା ଥିଲା ସେଠି। ଭିତରେ ଫଟୋ କିମ୍ବା ଭିଡ଼ିଓରେ କୌଣସି ଆଲାଉ ନଥିଲା, ତ ସେଥିପାଇଁ ଆମେ ଖାଲି ବାହାରେ ଆସି ଗୋଟେ ଫଟୋ ଉଠେଇ ଦେଇଥିଲୁ। ସତରେ ପ୍ରଭୁଙ୍କ ଦର୍ଶନ ପରେ ଲାଗିଲା ସତରେ ହିଁ ପ୍ରଭୁ ଏଇଠି ଅଛନ୍ତି। ମାନେ ବିଲିଭ୍ କରିପାରିବେନି, ଏତେ ଶାନ୍ତି ଲାଗୁଥାଏ ମନକୁ, ଲାଗୁଥାଏ ଯେମିତି ସତରେ ଆଜି ପ୍ରଭୁଙ୍କ ଦର୍ଶନ ଆମେ ପାଇଲୁ। ଫାଇନାଲି ଆମେ ପ୍ରଭୁଙ୍କ ଦର୍ଶନ ସାରି ଫେରିଲୁ। ମୋର ତ ବିଲକୁଲ ବି ଇଚ୍ଛା ନଥିଲା ସେ ଜାଗା ଛାଡ଼ି ଆସିବା ପାଇଁ। ଜଣା ନାହିଁ ପ୍ରଭୁଙ୍କ ଡୋରି ପୁଣି କେବେ ଲାଗିବ। ଆଉ ସେଇଠି ମନ୍ଦିର ସାମ୍ନାରେ ଝୁଣା ବିକ୍ରି ହେଉଥିଲା, ଯେଉଁଟାକି ପୁରା ପିଓର ଝୁଣା ଆପଣଙ୍କୁ ମିଳିଯିବ। ମୁଁ ବି ସେଥିରୁ କିଛି ନେଇ ଆସିଥିଲି ଘର ପାଇଁ। ଆଉ ସେଠି ଯେଉଁମାନେ ଝୁଣା ବିକ୍ରି କରୁଥିଲେ, ସେମାନେ ଖାଲି ଝୁଣାର ବାସ୍ନା, ପୁରା ଆପଣଙ୍କ ମନକୁ ପୁରା ଶାନ୍ତି ଲାଗିବ। ପୁରା ଖାଲି ଚାରିଆଡ଼େ ଖାଲି ଝୁଣାର ବାସ୍ନା, ଆଉ ମୋତେ ଝୁଣାର ବାସ୍ନା ବହୁତ ବଢ଼ିଆ ଲାଗେ। ଆଉ ରାସ୍ତାରେ ଫେରିଲା ବେଳେ ଦେଖିଲି ଟିକେ ସିନ୍ଦୁର, ତ ମୋତେ ସିନ୍ଦୁର କିଣିବାକୁ ଭାରି ଭଲ ଲାଗେ, ତ ସେଥିରୁ ଟିକେ ସିନ୍ଦୁର ନେଇ ଆସିଥିଲି। ରାସ୍ତାରେ ଏତେ ସୁନ୍ଦର ଲୋକେସନ୍ ପଡ଼ୁଥାଏ, ତ ଇଚ୍ଛା ହେଉଥାଏ ସବୁ ଜାଗାରେ ରହିକି ଟିକେ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ତାପରେ ଟିକେ ପେଟ ପୂଜା କରି ଆସି ପହଞ୍ଚିଗଲୁ।